ଅଭିଯୁକ୍ତମାନଙ୍କୁ ଏନ୍ଏସ୍ଏରେ ଗିରଫ କରାଯାଉ। କଟକ ସହରରେ ଶାନ୍ତି ଓ ସୌହାର୍ଦ୍ଦ ମଧ୍ୟ ଦେଇ ସମସ୍ତ ଉତ୍ସବ ପାଳନ କରାଯାଏ। ତେବେ ଗତ ଶୁକ୍ରବାର ଦଶହରା ଭସାଣୀର ଘଟଣା ଦୁର୍ଭାଗ୍ୟଜନକ ଥିଲା। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଏହି ଘଟଣାକୁ ଦୃଢ଼ତାର ସହ ମୁକାବିଲା କରିବାକୁ କଟକ ଜିଲ୍ଲା ବିଜେପି ସଭାପତି ଶ୍ରୀ ସୁକାନ୍ତ ବିଶ୍ୱାଳ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ କଟକରେ ଭାଇଚାରାର ଗୌରବ ପାଇଁ ସବୁ ମହଲରୁ ସହଯୋଗ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଶାନ୍ତି ଫେରାଇ ଆଣିବାକୁ ଶ୍ରୀ ବିଶ୍ୱାଳ ନିବେଦନ କରିଛନ୍ତି। ଏଥିସହିତ ଭାଇଚାରା ସହରରେ ଘଟିଥିବା ଏଭଳି ଅଘଟଣକୁ ନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ତତ୍ସହିତ ଘଟଣାରେ ସମ୍ପୃକ୍ତ ଥିବା ଅପରାଧୀମାନଙ୍କ ପ୍ରତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ସହିତ ଜାତୀୟ ନିରାପତ୍ତା ଆଇନରେ ଗିରଫ କରାଯାଉ ଓ ଅନୈତିକ ଭାବରେ ସରକାରୀ ଜମି ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଉ। କଟକ ମାଛୁଆ ବଜାରସ୍ଥିତ ସର୍କିଟ ହାଉସରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଶିଷ୍ଟ ବିଜେପି ନେତା ନୟନ କିଶୋର ମହାନ୍ତି, ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ଜିଲ୍ଲା ସଭାପତି ସୁଶାନ୍ତ ବିଶ୍ୱାଳ, ରାଜ୍ୟ ସଂଖ୍ୟାଲଘୁ ସେଲ୍ ସଭାପତି ସିକନ୍ଦର ଅଲ୍ଲୀ, ଇଞ୍ଜିନିୟର ହରିଚନ୍ଦନ ନାୟକଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ ଗୋଟେ ବିଶ୍ୱ ହିନ୍ଦୁ ପରିଷଦ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ କରିଛି ଏବଂ ଜିଲ୍ଲାପାଳ ଆଉ ଡିସିପିଙ୍କ ବଦଳି ଦାବି କରିଛି। ଏହି ଦେଖନ୍ତୁ, ପରିପ୍ରେକ୍ଷୀରେ କଣ? ବିଶ୍ୱ ହିନ୍ଦୁ ପରିଷଦ ହିନ୍ଦୁମାନଙ୍କର ସୁରକ୍ଷା ଦିଗରେ କାମ କରେ। କାଲି ଯେତେବେଳେ ଏ ପ୍ରକାର ଅପ୍ରୀତିକର ଘଟଣା ଘଟିଲା, ବିଶେଷ କରି ହିନ୍ଦୁ ସମ୍ପ୍ରଦାୟକୁ ବାରମ୍ବାର ଆକ୍ରମଣ ହେଲା, ସେମାନେ ସେ ବିଷୟରେ ତତ୍ପରତା ଦେଖେଇବା, ଆକ୍ରୋଶ କରି ରଖିବା ସ୍ୱାଭାବିକ ଏ କଥା। ତେଣୁକରି ସିଏ ତାଙ୍କର ଷ୍ଟାଣ୍ଡ ନେଇଛନ୍ତି। ମୁଁ ସେ ବିଷୟରେ କିଛି ଜିଲ୍ଲା ମତାମତ ପ୍ରଶାସନକୁ ଆପଣ ଧନ୍ୟବାଦ ଦେଲେ, କିନ୍ତୁ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଇନି। DCP ଙ୍କର ମୁଁ ପୋଲିସ ଡାକ୍ତର ଯେହେତୁ, ଶୁଣନ୍ତୁ, ଆମେ ସମ୍ପୂର୍ଣ୍ଣ ଭାବେ ଆପଣ କାଲି ସେଠାକରେ ଯେଉଁ ସାମ୍ବାଦିକମାନେ ଥିଲେ, ମୁଁ ବି ଅନେକ ମାନଙ୍କୁ ଭାଇମାନଙ୍କୁ ଦେଖିଛି। ଆପଣମାନେ ଭାବନ୍ତୁ, ସେମାନେ ମାଡ଼ ନ ଖାଇକିରି ଯଦି ଟିକେ କଠୋର ନ ହୋଇଥାନ୍ତେ, କାଲି ଆଜି ଆମେ ଯେଉଁ ଜାଗାରେ ବସିଛେ, ମୋର୍ଟାଲିଟି ସଂଖ୍ୟା ବି କାଉଣ୍ଟ କରିବା ସମ୍ଭବ ନଥାନ୍ତା। କାରଣ ଯେଉଁମାନେ ଦଙ୍ଗା କରିବା ପାଇଁ ପ୍ଲାନିଂ କରି ଆସିଥିଲେ, ଆପଣମାନେ ଜାଣିଛନ୍ତି, ଭିଡ଼ିଓ ବି ବୁଲୁଛି ସୋସିଆଲ ମିଡ଼ିଆରେ, କେମିତି ଖଣ୍ଡା ତରୁଆଲ ଧରିକି ଆସିଛନ୍ତି। ଆଉ ଏଠି ଯେଉଁମାନେ ଭକ୍ତ, ଯେଉଁମାନେ ମେଢ଼ ନେଇ ଯାଉଥିଲେ, ସେମାନଙ୍କ ହାତରେ ଗୋଟେ ମାନେ ବାଡ଼ିଟିଏ ବି ନାହିଁ। ତାହେଲେ କୋଉ ପର୍ଯ୍ୟନ୍ତ ଆଟାକର ପରିସୀମା ବଢିଥାନ୍ତା? ନା, ସେ ବିଷୟଟାକୁ, ସେଇଟା ସଙ୍ଗୀନ ବିଷୟ। ସେ ବିଷୟଟାକୁ ସିରିୟସଲି ନିଆଯାଇଛି ଏବଂ ଆମେ ମଧ୍ୟ ଦାବି କରୁଛୁ, ଆପଣଙ୍କ ଆଗରେ ପ୍ରକାଶ କରୁଛୁ। ନିର୍ଦ୍ଦିଷ୍ଟ ଅଞ୍ଚଳ ଯୋଉଠି ଆମେ ସନ୍ଦେହ କରୁଥିଲୁ, ବିଗତ ଦିନରେ ମଧ୍ୟ ଆମେ କିଛି ଇନଫର୍ମେସନ ଦେଇଥିଲୁ, ସେଠି କିଛି ରୋହିଙ୍ଗ୍ୟା ବସବାସ କରୁଛନ୍ତି ଏବଂ ଜବରଦଖଲ କରିଛନ୍ତି, କିଛି ଭଡ଼ା ରହୁଛନ୍ତି। ସେମାନେ ଦେଶ ବିରୋଧୀ କାର୍ଯ୍ୟକଳାପ, ବିଶେଷ କରି କଦମ ରସୁଲ ଆଉ ହାତୀ ପୋଖରୀ, ସେଠି ରହୁଛନ୍ତି। ଏ ବିଷୟ ସ୍ପଷ୍ଟ ଆମେ ସିପିଙ୍କ ପାଖରେ ରଖିଛୁ, କମିଶନରଙ୍କ ପାଖରେ ଆଜି ଡିସିପି ଅଫିସରେ ତାମାନେ ଏଇ ଗଣ୍ଡଗୋଳ ରୋହିଙ୍ଗ୍ୟାଙ୍କ ସମ୍ପୃକ୍ତି ରହିଛି ବୋଲି ନିଶ୍ଚୟ ରହିଥିବ କି? କାରଣ କଟକିଆଙ୍କର ଗୋଟେ ସ୍ୱତନ୍ତ୍ର ଫିଲିଙ୍ଗସ୍ ଅଛି। ଏମାନଙ୍କୁ ରାଜନୈତିକ ସଂରକ୍ଷଣ ଦିଆଯାଇ, ଯେଉଁମାନଙ୍କର କଟକ ଇମୋସନ ସହିତ ଆଦୌ ଇନଭଲ୍ଭ ନାହାନ୍ତି, କଟକରେ କ'ଣ ବି ହେଇଗଲେ ସେ ଖୁସି ମନାଉଛନ୍ତି, ସେମାନଙ୍କର ହେଇଛି। ଆଉ ଦୁଃଖର କଥା, ଏଠାକାର କିଛି ରାଜନୈତିକ ସଂରକ୍ଷଣ ସେମାନେ ପାଉଛନ୍ତି। ଏଇଟା ଅତ୍ୟନ୍ତ ଲଜ୍ଜାଜନକ। ଅନୁପ୍ରବେଶକାରୀମାନଙ୍କ ବିରୁଦ୍ଧରେ ଆପଣ ବାରମ୍ବାର, ଏଥିରେ କିଛି ରହୁଛି କି, କିଛି ସହାନୁଭୂତି ରହୁଛି କି ତାଙ୍କ ପ୍ରତି? ନାଇଁ, ସହାନୁଭୂତି ବିଷୟ ନୁହଁ। କ'ଣ ଟେକ୍ନିକାଲ ଇସ୍ୟୁ ଥିବ। ଏ ବିଷୟକୁ ଆମେ ଏଇନେ ଆପଣଙ୍କ ଆଗରେ ଯେତେବେଳେ କଥା ବ୍ରିଫିଂ କରୁଛୁ, ଏ ବିଷୟଟାକୁ ପୁରା ସଙ୍ଗୀନ ଭାବେ ନିଆଯିବ, ଗମ୍ଭୀର। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।